आकाशरु तारा फूल तोली आनिबी से फूले तो पाई घर करिबी प्रेम नई बहुत थी से घर छुई तो बिना मो बिना नथिबे केही। जे व्यक्तित्व अच्छा जी आपको सब हसर खोराक जोगती यूट्यूब कथा कहतु कि छोट परदा बड़ परदा सब आपको हसई हसई बेदम करती से आम सहित अच्छा दीपक त्रिपाठी और स्टाइलिस्ट टुकुना आसत सहित अधिक कथा हाँ। नमस्कार आपको बहुत धन्यवाद आप आसे मत कि कहार सुजोग निजक धन्य मन कर दीपक त्रिपाठी समस्ते जानते शुणा को भी सुंदर लगुच टुकुना स्टाइलिस्ट पुणी कहीं ना बदल ना मान कौन कि लुहा पथर गोटे ना है दा भी गोटे ना कता भी गोटे ना छुंची भी गोटे ना शावल भी गोटे ना तो कहीं बदलने जोबले कौन सी जिनसर भैल्यू को आम बढ़ेगा है मटीर भैल्यू किसी न थाए कि मठिया भैल्यू थाए तो मटी मठिया करने नाँटा चेंज करा पड़ो तो या पचर आ गोटे कहानी अच्छी सेमती किसी बड़ काम करदे मत गोटे उपाधि मिली आम गोटे जिते यूट्यूब आरंभ कलु गुलुआ भाई मु तो प्रथम गुलुआ भाई कहे गोटे चोर क्यारेक्टरटे अच्छी तो सी चोरटीर नाँटा कौन दिज्वे सी लिखिक आनी घर टुकुना सी से स्क्रिप्ट लिखुते सी टुकुना लिखिक आनी कहे ना भाई आउट कौन स्टाइलीश नाँटे दे कह ठीक अच्छे गोटे काम कर टुकुना स्टाइलीश करदे मुझे ना भाई आउ टे कौन एक्सट्रा गोटे दरकार जे आ गए नुआ कथाटे हेले भल लगे कह गोटे कम कर जमी देखी थोड़ा आमर ये किसी डिरेक्टर अच्छा जो मैंने बम्बे काम को शिखिकी आ राजू मिश्र फ्रम बम्बे ब्राकेट रे बम्बे लिखा हो कि धर कोलकाता गोटे लोक चुट्टी काटिया शिखिकी आ सेलून आगे लिखाई राजू सेलून ब्राकेट रे कोलकाता एमती कथा तो मुझे कहली ये चोरटी चोरी शिखी कौटना बम्बे तो ब्राकेट रे बम्बे बुझिपाल तो से ही क्यारेक्टरटा जिते लोक भल लगे लोक टुकुना स्टाइलिश टुकुना स्टाइलिश लिखले तो यहाँ होगा आम सब देखी आप हसई हसई लोक बेदम करती छोट बल इच्छा थी मुझे अभिनय करा एम पलैसी देखो आम ओडार प्रथम सत कथा हो जो छुआ को पचार अच्छा मामा कहले देख बड़ हेले तुम कौन हम साइंस मुँह डक्टर है अच्छा बाबा कहल बड़ हेले कौन मुँह इंजीनियर है मत भी सेमती पचारे छोटे बेले तुम बड़ हेले कौन मुझे साइंटिस्ट फाइंटिस्ट कहूँ मैंने मोर ये मैंने नासा फासा लेवल मुझे आंसर दूसरी कितु जो देखी थोड़ा गोटे गोटे जो पिला गुटा मैक्सीम कह डक्टर है से जाई जाई टीचर है जो गुटा पूरा कौन आम गोटे बड़े वैज्ञानिक फैज्ञानिक लेवल हूँ लास्ट को पान दोकान है। अच्छा भाई टीचर कथा मन पड़े आप बापा जो शिक्षक केबे बापा इच्छा नथिबो आपण अभिनय करंतु बड़ चाकरी करंतु बापांकर आशा थिबो केमती बापा मांगा सपोर्ट देखंतु टीचर फैमिलीटा गोटे अलग प्रकार फैमिली मो मामू माने टीचर मो बापा टीचर मो पीसा जने टीचर आम घर परिवार समस्ते पाखापाखी टीचर तो मुझे जिते अभिनय करिया कथा भाबिली मुझे मो मुंड को आसला प्लस टू पर अभिनय करिया कथा भाबिली से समस्ते भाबिले गला नाचवाला कहीदेले मते गला नष्ट हो गला ये आवनी नष्ट बातरा एमती दुनिया कथा मत कहले चारि पारिपार्श्विक लोक बापा बेस किसी कौन किंतु पर मत लगला जे सपोर्ट कर धीरे धीरे तापर काम देखला पर ऑटोमेटिक सपोर्ट कले करें कहीं जदि आम गोटे भल जिन करूँ हूँ तो आज लोक मैंने बुझी न पारती कि पांच वर्ष पर निहाती बुझे सपोर्ट भल अभिनय करती भल मिमिक्री करती शुणे दर्शक मैंने निहाती अपेक्षा करेंगे आप गोटे मिमिक्री मिमिक्री कहले मु राई भाई मिमिक्री करे तो चली गले बहुत वरिष्ठ अभिनेता मिमिक्री मत बहुत भल लगे करने को मिमिक्री गले मतलब लगे मुझे गोटे सेवा कर
ଡାକିଲୋ ଜ୍ୟୋତି ମାଷ୍ଟ୍ରାଣୀ ଏଇ ଅନାନି କାନ୍ଥରେ ପର ଲେଖା ହେଇଛି ବିଦ୍ୟା ଅଟଇ ମହାଧନ ବାଳକ କର ଉପାର୍ଜନ ହେଲେ ବିଦ୍ୟା ଦାନ କରିବାରେ ଏତେ କପଟ କାହିଁକି ଆଲୋ ମୋତେ ଟିକେ ଗୋଳ ପଡ଼ାଲୋ ଶିଖୁଛି ଏଇ ଶୁଣ କାଲି ଇତିହାସ ଆଉ ନଗର ବିଜ୍ଞାନ ବହି ଧରିକି ଆସିକି ଶିଖୁଛି ଆଉ ହଲୋ ଇତିହାସ ବହି ତ ଟୁକୁନା ପଡ଼ିବ ମୁଁ ଟିକେ ଗୋଳ ପଡ଼ିଲୁ ମୁଁ ତୋ ଦେହର ଗୋଳଟାକୁ ଟିକେ ପଡ଼ିବ ଠାଙ୍ଗି ନଡ଼ି ଛୋଟ କଣ ତାପରେ छोटू राय उपरे हाथ उठे देलु आराम जदी तोते भी मु सिखेबी ए छोटू राव राव बढ़िया अभिनय करन चमत्कार मते ई कैरेक्टर गुडा प्ले करियो मते भल लागे मु गुडा कैरेक्टर करथिन थरे हमर शो दउची गुडा न्यूज चैनल ले तना एटा बाय एटा मु सेतर गुडा कैरेक्टर करथिन राय भाई को फॉर्मेट रो हेलो सस्सी रेखा चंदा मागे होसी गणेश तो बाप गाई गेलो से बरा को उतला चंदा मोला चंदा न देले हम कोन तन छाड़ी से बुझे हो पाका नहीं जा अरे पांच टन डर कर कुकुरे खाइबी न मिच्चर खाइ बोलबी मु स्कूल छुआ अरे सोला पांच टका न दे 5000 टका दे ता बाप को ये हला गोटे मिमिक्री रो फॉर्मेट विजय सर भी बढ़िया विजय सर को मते भल लागे मिमिक्री करियो मिमिक्री कौन कि आम गोटे फन टाइम शुणा श्रीचरण चरण भाई चरण भाई मिमिक्री हूँ सी जिते बड़े भी गीत गाँव हाथ में ये माइक्रोफोन थोड़ा आई हाथ टा निहाती भाव में हलु थोड़ा न हल्ले सी गीत गाई पारे मैंने जमी आज कहीं तमें बेस मन पड़ुच चिठी चिरुच ना मोर स्मृति जालुच तमें धरीदब से गाई पार तू रोजा घर झियो भारी गेला मु रिक्शा वाला मन कथा तोर मन रे रखी था कहिले हसीबे दुनिया वाला या हो फॉर्मेट चरण भाई बहुत भल लगे भल कलाकार आम कथा कौन क्या आम से मिमिक्री करती जिते गोटे लोक बहुत फेमस हो जाती या हूँ कथा कॉमेडी भल करती मिमिक्री भी भल करती एटा समस्ते जानते सेटा कि आपड़ गोटे कन्फ्यूजन सृष्टि करती आपड़ जो फीमेल क्यारेक्टर करती आप फेसबुक फ्रेंड रिक्वेस्ट आसी पु मैंने को हैरान पचास पुहत कही आई लव यू मत भल पाए बाई जाए दीदी भारी हॉट लगुच माने आगर गोटे थिला माने कौन कि ट्रेंड माने ट्रेंड रे चलता कौन कि गोटे अभिनयटा गोटे शालीनता हिसाब से चलता माने श्रृंखलित माने जहाँ लेखाई आम से अभिनय करूँ माने कौन बिजु सका उठी कई देख लबप बिजु ना दिल्ली रू फास्ट क्लास पाई फेरी है जिनस गुटा जहाँ था से कहते कि बर्तमान गोटे ट्रेंड बाहर जे पप्पू सारे पप्पू पम पम सारे ये रियल लाइफ रे घटुआ घटना गुड़ा आम कथा नखिया दी कहु कौन खबर बे आगुरी कौन स्क्रिप्ट लिखा लेखा होता मझे गोटे शब्द बाहर मुझे कहे इंटरव्यू में पड़ो कि ना मुझे जानी गोटे पुअटे झील पिला क्यारेक्टर करें कहीं कलु मु कहीं झील पिला क्यारेक्टर करी प्रथम कथा हूँ जो झील मैंने आसे सुंदर झील से प्रथम कहे आम सिनेम हिरोइन हबु ना सीरीयल हिरोइन हबु अच्छा से सब सिनेमा सीरियल को पलैले बाकी जो माने रे किए ड्रामे गला समस्त सब झील पिला हो कि पुआ पिला प्रथम लक्ष्य हूँ आम हिरो कि हिरोइन हबु किए आ साइड आर्टिस्ट क्यारेक्टर करने कि अदर क्यारेक्टर करने राजी हेले सा गोटे झीटा ही थो गोटे झीटा ही ना ठुकुरी साहू मो भाई आसी पहुँचला कहला भाई आक्टिंग करी मुझे अच्छा कौन करूँ ना भाई मुझे हिरोइन हे तू जदि हिरोइन हबु कॉमेडी करियो किए तो कॉमेडी किए राजी हेले आम कहल ना दाढ़ी निश काटा पड़ो एवं पूर्व जमानार जमी थी मेल मैंने फिमेल क्यारेक्टर करें करूँ लोक मैंने भी आक्सेप्ट कर देखुं भ्यू भी जाऊँ
ଏବେ ଦେଖିବାକୁ ମିଳୁଛି କି କେଉଁଠି ନା କେଉଁଠି ଗୋଟେ ମାନେ କମେଡ଼ିଆନ୍ ମଧ୍ୟ ହିରୋ ହେଲେଣି, ଆପଣଙ୍କର ଇଚ୍ଛା ହେଲାଣି ନାହିଁ ମୁଁ ବି ହିରୋ ହେବି ଏବେ ଫିଲ୍ମରେ ହିରୋ ହେବାକୁ? ମୁଁ ବିଦ୍ୟା ରେଣ ଖାଇ କହୁଛି, ମୋର କେବେ ବି ହିରୋ ହେବାକୁ ଇଚ୍ଛା ନାହିଁ। ମୋତେ ପପୁ ସାର୍ ବି ବହୁତ ଥର କହିଛନ୍ତି ଯେ ତୁ ଗୋଟେ ସିନେମାରେ ହିରୋ, ମୁଁ କେବେ ସିନେମାରେ ହିରୋ ହେବା କଥା ଭାବିନି, ଯେ ମୋର ଇଚ୍ଛା ବି ନାହିଁ ହିରୋ ହେବାରେ। ଆଉ ଆଉ ଗୋଟେ କଥା ହେଉଛି ଯେ ଗୋଟେ ଗଣ୍ଠି କଥା ହେଉଛି ଯେ ଯିଏ ହିରୋ ହେବ ଯଦି ବହି ଚଳେଇଦେଲା ତ ଚଳେଇଦେଲା ବହି ଗୁଣ୍ଡ, ଯଦି ନ ଚଳେଇ ପାରିଲା ଏକରେ ହିରୋ ଆଉ ଆଉ କୌଣସି କ୍ୟାରେକ୍ଟର କରିପାରିବନି, ଦ୍ୱିତୀୟ ଲାଜ ମାଡ଼ିବ ଭାଇ କ୍ୟାରେକ୍ଟର କରିବାକୁ। ସତ କଥା, ଏଇଟା ରିଏଲିଷ୍ଟିକ କଥା। ଆମ ପାଖରେ ଆଉ ଗୋଟେ ଖବର ଅଛି, ଆପଣ ଯାତ୍ରା ମିମିକ୍ରି ବି ଭଲ କରନ୍ତି, ଗୋଟେ ଯାତ୍ରା ମିମିକ୍ରି ଦର୍ଶକ ପ୍ରଥମେ ହେଉଛି ଯାତ୍ରାରେ ଦେଖିବେ ଯେତେବେଳେ ପ୍ରଚାର ଗାଡ଼ି ବାହାରିବ, ହେଲା ପ୍ରଚାର ଗାଡ଼ି। ମୁଁ ଏବେ କରିଥିଲି ବି ଗୋଟେ ଯାତ୍ରା ଉପରେ ଗୋଟେ ଏପିସୋଡ଼। ଯାତ୍ରା ଜିନିଷଟା ଗୋଟେ ୟୁନିକ୍ ଜିନିଷ, ଯାତ୍ରାର କଳାକାରମାନେ ହେଲେ ରିଏଲିଷ୍ଟିକ କଳାକାର, ମାନେ ସେମାନେ ଶେଷ ଯାଏଁ ଅଭିନୟ କରିବେ, ଆରମ୍ଭରୁ ଶେଷ ପାଞ୍ଚ ଘଣ୍ଟାର ଗୋଟେ ନାଟକ ତାକୁ ସେମାନେ ଅଭିନୟ କରିବେ, ସିଏ ଗୋଟେ ଅଲଗା ପ୍ରକାର, ତାଙ୍କ ମଞ୍ଚ ଅଲଗା। ମୁଁ ଯାତ୍ରାକୁ ନେଇକି ଏବେ କମେଡ଼ି କରିନି, କମେଡ଼ି କରେ ସେଇଆକୁ ନେଇକି ଯେଉଁଟା ଆମ ଗାଁରେ ଯାତ୍ରାରେ ହୁଏ, ହେଲା ସୁକୁନା ଦାଦା ଗାଈକି ଖାଇବାକୁ ଦେଇଦେଇଥିବ, କୁଣ୍ଡା ହାତ ହୋଇଥିବ, ସେଥିରେ ସିଏ ହିରୋ, ସେଇଗୁଡ଼ାକ ମୁଁ ଟିକିଏ କମେଡ଼ି କରେ। ଆମ ଗାଁରେ ସେଇଭଳିଆ ଫର୍ମାଟ୍ ରୁହେ, ଆମ ଗାଁରେ ଗୋଟେ ପ୍ରଚାର ଗାଡ଼ି ବୁଲିବ ଯାତ୍ରା ହେଲା ମାନେ ସାଙ୍ଗେ ସାଙ୍ଗେ ଆଣିବ, ନାଗା ଖେଳିବ ଆଜି, ନାଗା ଖେଳିବ ଆଜି, ଧର ସୁକୁନା ଦାଦା ଶହେ ଟଙ୍କାଟେ ଦେଇ ଦେଇ ସାଙ୍ଗେ ସୁକୁନା ସୁକୁନା ଦଳେଇ ସୁକୁନା ଦଳେଇ ସୁକୁନା ଦଳେଇ ସୁକୁନା ଦଳେଇ ସୁକୁନା ଦଳେଇ ସୁକୁନା ଦଳେଇ ଆଜିର ସୁପର ହିଟ୍ ନାଟକ ଆରମ୍ଭ ହେଲା, ପ୍ରଚାର ଗାଡ଼ି ବୁଲିଲା। ତାପରେ ଦେଖିବ ଆମ ଗାଁରେ ଗୋଟେ ପିଣ୍ଟୁ ପିଣ୍ଟୁ ବୋଲି ଗୋଟେ ପିଲାଟେ ଅଛି, ସିଏ ଆଙ୍କରିଂ କରିବ। ଆଉ ଗାଁ ଷ୍ଟେଜ୍ ପ୍ରୋଗ୍ରାମ୍ରେ ଆଙ୍କରିଂ ମାନେ ଦେଖିବ ସେ ଯେଉଁ ଭଏସ୍ ଯେଉଁ ମାଇକ୍ରୋଫୋନ୍ଟା ଧରିଥିବ ତା'ର କେବଳ ଜି ହାଁ ଦୋସ୍ତଟା ଶୁଭିବ, ତାପରେ ଆଉ ହିନ୍ଦୀରେ କିଛି ଏତିକି ତ ମୁଁ ଶୁଭିବ, ମାନେ ଜି ହାଁ ଦୋସ୍ତ ଶୁଭିବ, ମଝିରେ କ'ଣ କହିଲା କିଛି ବି ଶୁଭିବନି, ଏହା ହେଲା ଆଙ୍କରିଂ। ତ ଇଏ ସବୁ ଫର୍ମାଟ୍ଟା ମୁଁ ଯେତେବେଳେ ଦେଖିଲି ଏଥର ଗାଁକୁ ଯାଇଥିଲି ନାଟକ ହେଉଥିଲା, ମୁଁ କହିଲି ଆ ଉପରେ ବି କିଛି କରାଯାଇପାରେ, ତ ସେ ନାଟକ ଉପରେ ଗୋଟେ କରିଥିଲି ଆଉ, ଷ୍ଟାଣ୍ଡ ଅପ୍ କମେଡ଼ି, ଭଲ ବି ଯାଇ ଲାଗିଥିଲା ଲୋକଙ୍କୁ। ଆପଣ ବର୍ତ୍ତମାନ ଗୋଟେ ସଫଳ କଳାକାର କହିଲେ ଅତ୍ୟୁକ୍ତ ହେବନି, ସଫଳ ହେଇନି, ଛୋଟ ପରଦା ବଡ଼ ପରଦା ସବୁ ସବୁଥିରେ ଆପଣଙ୍କୁ ଲୋକ ଦେଖିସାରିଲେଣି, ଟୁକୁନା ଷ୍ଟାଇଲିଷ୍ଟକୁ ପ୍ରେମ ହେଲାଣି ନା ନାହିଁ? ପ୍ରେମ ଗୋଟେ କଥା ହେଉଛି, ପ୍ରେମ ଏକ ମିଛେଇ ଝିଅର ନା, ହେଲା ଠିକଣା ହଜିଛି ନିଜେ ହଜେଇଛି, ମୋ ସ୍ମୃତି ତାରି ଗାଁ ଗୋଟେ ଗୀତଟେ ଅଛି ରଞ୍ଜନ ଭାଇଙ୍କର ଶୁଣିବ। ତ ପ୍ରେମ ଗୋଟେ ମିଛେଇ ଝିଅର ନା, ସବୁ ଝିଅଙ୍କୁ ଦେଖିଲେ ହିଁ ପ୍ରେମ ହେବା କଥା। ଅକ୍ଷୟ ମହାନ୍ତି କହିଥିଲେ ଯେ ଯଦି ତୁମ ଭିତରେ ପ୍ରେମିକଟା ମରିଗଲା ସେଦିନ ତୁମ ଭିତରେ ଥିବା କଳାକାରଟା ବି ମରିଯିବ। ତ ନିହାତି ଭାବରେ କିଛି ନା କିଛି ପ୍ରେମ ରହିବା ଦରକାର ଭିତରେ, ହୁଏତ ସେଇଟା ତୁମେ ଗୋଟେ ଫୁଲକୁ ଦେଖିଲେ ପ୍ରେମ ହୋଇଥାଇପାରେ, ଗୋଟେ ସୁନ୍ଦର ଝିଅଟାକୁ ଦେଖିଲେ ପ୍ରେମ ହୋଇଥାଇପାରେ। ଯଦି ଝିଅକୁ ଦେଖିଲେ ପ୍ରେମ ହେଉନଥାନ୍ତା ତାହେଲେ ଏଭଳି ଗୀତ ବାହାରିନଥାନ୍ତା, ମିଛରେ କହିଦେ ଭଲ ଏଇ ଯେଉଁ କ'ଣ ଏତେ ମିଠା ଚାହାଣିରେ ଯଦି ଚାହିଁବ ସତ କୁହ ହୃଦୟ କି ଛାତିରେ ରହିବ। ଆପଣଙ୍କୁ ଗୁଡ଼ାଏ ଦର୍ଶକ ଦେଖନ୍ତି, ବେଶୀ ଝିଅମାନେ ଆପଣଙ୍କୁ ଭଲ ପାଆନ୍ତି, କେବଳ ଝିଅମାନଙ୍କ ପାଇଁ ଗୋଟେ ଗୋଟେ ରାଜ ଅଛି ଯେ ୟୁଟ୍ୟୁବରେ ମୋର ପ୍ରଥମେ ଯେତେବେଳେ ଆମର ୟୁଟ୍ୟୁବରେ ଦୁଇ ପ୍ରକାର ଦର୍ଶକ ଥାନ୍ତି, ମେଲ୍ ଆଉ ଫିମେଲ୍। ତ ମେଲ୍ ମୋର ଆଗରୁ ଥିଲେ 98%, ଫିମେଲ୍ ଥିଲେ 2%, ବର୍ତ୍ତମାନ 48%, ଆଉ ସେଇଟା କେତେ ରହିଲା 52% ବୋଧେ, 48% ଫିମେଲ୍ ମୋତେ ଦେଖୁଛନ୍ତି ମୋ ଦର୍ଶକ ଭିତରେ। ତାହେଲେ କେବଳ ଫିମେଲ୍ମାନଙ୍କ ପାଇଁ ଗୋଟେ ଗୀତ, ଝିଅମାନଙ୍କ ପାଇଁ ଗୋଟେ ଆକାଶରୁ ତାରା ଫୁଲ ତୋଳି ଆଣିବି, ସେଇ ଫୁଲେ ତୋ ପାଇଁ ଘର କରିବି, ପ୍ରେମ ନଈ ବହୁଥିବ ସେ ଘର ଛୁଇଁ, ତୋ ବିନା ମୋ ବିନା ନଥିବେ କେହି। ଗୀତ ଶୁଣିସାରିଲା ପରେ ନିହାତି ଭାବେ କେବଳ ଝିଅମାନଙ୍କଠୁ ଆପଣଙ୍କ ପାଖକୁ କଲ୍ ଆସିବ ବହୁତ ଗୁଡ଼ିଏ, ସେମିତି ହେଲେ ସମସ୍ତେ ସବୁ ପୁଅମାନେ ଗୀତ ଗାଇପାରନ୍ତି। ଆଗକୁ କ'ଣ ପ୍ଲାନ୍ ରହିଛି ସବୁ ଆପଣଙ୍କର, ବାହାଘର ପ୍ଲାନ୍ ଯେମିତି କି କ'ଣ ଅଛି? ବାହାଘର, ମୁଁ ତ ଛୋଟ ପିଲାଟା, ମୁଁ ଏଇନା କ'ଣ ବାହା ହେବି? ତା'ପରେ ଦ୍ୱିତୀୟ କଥା ହେଉଛି ବାହା ହେଲା ମାନେ ସିଏ ଗୋଟେ ଅଲଗା ପ୍ରକାର କ୍ରୀଡ଼ା, କୁଆଡ଼େ ଯାଇଥିଲ, ସେ ଝିଅ କିଏ, ତା ସାଙ୍ଗରେ କାହିଁ ଫଟୋ ଉଠେଇଲ, ତା ସାଙ୍ଗରେ କାହିଁ ରିଲ୍ସ କଲ, ଏତେବେଳେ ଯାଇ କ'ଣ ଘରକୁ ଫେରୁନା, ସୁଟିଂଟା ଏମିତି କ'ଣ ଚାଲିଛି କି, ଏସବୁ କଥା ବି ମୁଁ ଶୁଣିଛି, ଲୋକମାନେ ଶୁଣିଛନ୍ତି। ତେଣୁକରି ବାହାଘରଟା ଏବେ ନୁହେଁ, ଆଉ କିଛି ବର୍ଷ ପରେ, ସେମିତି ନୁହେଁ ମୁଁ ପୁରା ବାବାଜି ହେଇଯିବି, ବାହା ହେବି, ଯାଉ ଦୁଇ ଚାରି ବର୍ଷ ଯାଉ, ବାହାଘର ହେଲେ ତୁମକୁ ଡାକିବି, ବ୍ୟସ୍ତ ହେବନି। ଏବେ ଆପଣ ସେଲିବ୍ରିଟି, ଗୁଡ଼ାଏ ଫ୍ୟାନ୍ ମଧ୍ୟ ଆପଣଙ୍କର ଅଛନ୍ତି, ପଛ କଥା ମନେ ପକାଇ କେବେ ମନ ଦୁଃଖ କରନ୍ତି, ମନେ ପଡ଼େ କେବେ ସେ ଷ୍ଟ୍ରଗଲ୍ ଦିନ କେବେ ମନେ ପଡ଼େ? ଶୁଣନ୍ତୁ ଗୋଟେ କଥା ହେଉଛି, ମୁଁ ପ୍ରଥମ କଥା ମୁଁ ସେଲିବ୍ରିଟି ନୁହେଁ,
ସେଲିବ୍ରିଟି ହେଲେ ଅନୁଭବ ଭାଇ, ବାବୁସାନ ଭାଇ, ପ୍ରଭାସ, ଅଲ୍ଲୁ ଅର୍ଜୁନ, ଏମାନେ ହେଲେ ସେଲିବ୍ରିଟି, ଯାହାକୁ ଦେଖିଲେ ହଜାରେ କ୍ରାଉଡ଼ ଠିଆ ହେଉଥିବେ। ଆମେ ହେଲୁ କଳାକାର, ଆମ କାମ ହେଲା ଲୋକମାନଙ୍କୁ ହସେଇବୁ। ମୁହଁରେ ପାଉଡ଼ର ମାରିଲା ପରେ ଆମେ ଅଲଗା ଚରିତ୍ରରେ ପଶିବୁ ଏବଂ ଲୋକଙ୍କୁ ହସେଇବୁ। ମିଥ କଥା ମନେ ପକାଇ କାନ୍ଦିବା କଥା ଯେ ମୋ ଯେତିକି ଷ୍ଟ୍ରଗଲ୍ ଲାଇଫ୍ ଅଛି ହେଲା, ମୁଁ ସବୁଗୁଡ଼ାକ ଏନ୍ଜୟ କରିକରି ଆସିଛି। ମାନେ ଆମେ ଏଇଠି ଆଚ୍ଛା ଯିବାର ଭିତରେ ସେପଟେ ରହୁଥିଲୁ, ରୁମ୍ରେ ଶୋଇଥିବୁ, ହଠାତ୍ ପାଣି ପଡ଼ିଯିବ, ବେଗ ପତ୍ର ତକିଆ ଧରିକି ଯେଉଁ ଖଟ ଉପରେ, ଏଇ ଲାଇଫ୍ ଗୁଡ଼ାକୁ ଆମେ ଏନ୍ଜୟ କରୁଛୁ। ଯେ ସେମିତି ନୁହେଁ ଆମକୁ ବହୁତ ବାଧିଛି ଯେ ପାଣି ପଶିଗଲା ରୁମ୍ରେ ଆମେ ଆଉ ସହିପାରିବୁନୁ, ଘରକୁ ପଳେଇବୁ, କି ଭୋକ ଲାଗିଲାଣି ଖାଇବାକୁ ପାଉନୁ, ସାଙ୍ଗେ ସାଙ୍ଗେ ବୋଉ ପାଖରେ ଯାଇ ପହଞ୍ଚିବୁ, ସେମିତି ନାହିଁ, ଏନ୍ଜୟ କରିଛି। ମୁଁ ମନେ ପଡ଼ିଲେ ମୋତେ ଖୁସି ଲାଗେ। ଆଉ ପାଷ୍ଟ ଲାଇଫ୍ର ସମସ୍ତେ ପ୍ରାୟ ମୋ ପାଖରେ ଅଛନ୍ତି, ମୁଁ ଆରମ୍ଭ ଷ୍ଟ୍ରଗଲ୍ରେ ଯେଉଁମାନେ ମୋ ପାଖରେ ଥିଲେ ଏବେ ବି ସେମାନେ ମୋ ପାଖରେ ଅଛନ୍ତି, ତେଣୁକରି ମୁଁ କାହାକୁ ମିସ୍ କରୁନି କି କାହାକୁ ବେଶୀ ଭାବୁନି, ସମସ୍ତେ ମୋ ପାଖରେ ଅଛନ୍ତି। ଆଉ ଅତୀତକୁ ଭୁଲିଯିବା ଲୋକଟା କ'ଣ ବଡ଼ କି? ଆପଣ ଅଲରେଡ଼ି ସଫଳତା ପାଇସାରିଲେଣି, କ'ଣ ଆଉ ବାକି ଇଚ୍ଛା ଅଛି ଆପଣଙ୍କର? ବହୁତ ଇଚ୍ଛା ଅଛି, ବାକି ଇଚ୍ଛା ହେଉଛି ଯେଉଁ ବରଫ ପାହାଡ଼ ଗୋଟେ, ସେଠି ବରଫ ପଡ଼ୁନି, ସେଠି ଯାଇ ବସି ଚା ପିଇବି, ଏସବୁ ମୋର ଜୀବନରେ ଯାହା ଇଚ୍ଛା ଅଛି। ଆଉ ଯେଉଁ ସମୁଦ୍ର ଭିତରେ ଯାଇ ଟିକେ ପହଁରିବି ହେଲା, ଯେଉଁ ମେଞ୍ଚେ ତଳକୁ ଯାଉଛନ୍ତି ଯେଉଁଠୁ ଗଲାବେଳକୁ ସବୁ ଯେଉଁ ବାହାରିବ ଶୈବାଳ, ଆଲଜି, ଫଞ୍ଜି, ଏଇ ଯେଉଁ ଜିନିଷ ଗୁଡ଼ା ବାହାରିବନି, ସେଠିକି ଯିବି, ଯେଉଁ ରଙ୍ଗୀନ ମାଛ ଗୁଡ଼ାକୁ ଦେଖିବି। ଆଉ ଗୋଟେ ହେଉଛି ଶୂନଶାନ ରାତିରେ ଛାତ ଉପରେ ବସି କଫି ପିଇବି, ଏସବୁ କଥା ଲାଇଫ୍ରେ ଅଛି। ସିନେମା କରିବି, ଗୋଟେ ସିନେମା ଯେଉଁଥିରେ ମୋତେ ବହେ ପଇସା ମିଳିବ, 5 ଲକ୍ଷ 6 ଲକ୍ଷ ଟଙ୍କା ମିଳୁଥିବ, ଏମିତି ଗୋଟେ ସିନେମା କରିବି। ଆଉ ଗୋଟେ ସିନେମା କରିବି ଦମନ ଭଳିଆ, ଯେଉଁଟା ମାନେ ପୁରା ବ୍ଲକ୍ବାଷ୍ଟର ହିଟ୍, ସେମିତି କିଛି ସ୍ୱପ୍ନ ଅଛି ଅଭିନୟକୁ ନେଇକି। ଏମିତି ଗୋଟେ ଚରିତ୍ର କରିବି ଯେଉଁ ଚରିତ୍ରଟାକୁ ଲୋକ ଭଲ ପାଇବେ ହେଲା। ଗୋଟେ ଚର୍ଚ୍ଚା ହୁଏ କି ଟୁକୁନାଙ୍କ ପାଖେ ବହୁତ ପଇସା ଅଛି, ୟୁଟ୍ୟୁବ୍ରୁ ସତରେ ଆପଣ କେତେ ରୋଜଗାର? ସତ କଥା, ମୁଁ ଶୁଣନ୍ତୁ, ମୋର ପଇସାପତ୍ର ଲୁଚାଲୁଚି ନାହିଁ। ମୁଁ ଆର ବର୍ଷ ଗୋଟେ ଘର କରିଛି, ସେ ଘରଟାରେ 30 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ଗାଁରେ କରିଛି ବାପା ବୋଉଙ୍କ ପାଇଁ, ମୋର ସେଥିରେ କିଛି ଅଧିକାର ନାହିଁ, ସେଇଟା ବାପା ବୋଉଙ୍କର। ଦ୍ୱିତୀୟ କଥା ହେଉଛି ଭଗବାନ ଯାହା ଦେଇଛନ୍ତି, ଆମେ ତ କେଉଁଠୁ ଚୋରି କରିକି ଆଣୁନୁ, କି ଖଣି ପଇସା ନୁହଁ, କି ଠକ ପଇସା ନୁହଁ, ତେଣୁ କରିକି ଭଗବାନ ଯାହା ଦେଇଛନ୍ତି ସେଥିରେ ଆମେ ଖୁସିରେ ଚାଲିଛୁ। ପିନ୍ଧିବାକୁ ଖଣ୍ଡେ କନା, ଖାଇବାକୁ ମୁଠେ ଦାନା, ଏବେ ବି ମୁଁ ହଷ୍ଟେଲ୍ରେ ରହୁଛି, ଆଜି ବି ହଷ୍ଟେଲ୍ ଛାତରେ ସୁଟିଂ ହେଉଛି, ଆପଣ ତ ଦେଖିଲେ। ମୋ ସାଙ୍ଗମାନଙ୍କୁ ଛାଡ଼ିକି ମୁଁ କୁଆଡ଼େ ଯାଇନି, ସେମିତି ନୁହେଁ ଯେ ମୁଁ ଯାଇ କେଉଁ ଆପାର୍ଟମେଣ୍ଟରେ ରହୁଛି, ସାଙ୍ଗମାନେ ଏଠି, ସେମିତି କିଛି ନାହିଁ, ସାଧାସିଧା ଜୀବନ। ଅନେକ ଯୁବପିଢ଼ି ୟୁଟ୍ୟୁବ୍ ପ୍ରତି ଆକୃଷ୍ଟ ହେଲାଣି, କିନ୍ତୁ ସେମାନଙ୍କୁ ସିଧାସଳଖ ସଫଳତା ଦରକାର, ଅପେକ୍ଷା ଆଉ ନାହିଁ, ସିଧା ସଫଳତା ଦରକାର, କ'ଣ କହିବେ ସେମାନଙ୍କୁ? ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିଲି, ମୁଁ ଆ ଉପରେ ବି ଗୋଟେ କରିବି। ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିଲି, ଗୋଟେ ପିଲାଟେ ଅଖା ପିନ୍ଧିକି ନାଚୁଛି ଫେମସ୍ ହେବା ପାଇଁ ଶୀଘ୍ର। କିଛି ପିଲା ଅଛନ୍ତି ଟ୍ରେନ୍ ଉପରେ ଚଢ଼ିଯାଉଛନ୍ତି, ଟ୍ରାକ୍ରେ ଦୌଡ଼ୁଛନ୍ତି, ଛାତ ଉପରୁ ଗଳି ପଡ଼ୁଛନ୍ତି, କାହିଁକି? ଯଦି ଟ୍ୟାଲେଣ୍ଟ ଅଛି ସତରେ, ମୁଁ ଗୋଟେ ଭଲ କଥା କହୁଛି, ସକ୍ସେସ୍ର କୌଣସି ସର୍ଟକଟ୍ ନାହିଁ। ଆଜି 1, କାଲି 2, ପହରଦିନ 3, ତାପରେ ଯାଇ ଆପଣ 100ରେ ପହଞ୍ଚିବେ। ଯେ ଆପଣ 69ଟାକୁ ଛାଡ଼ି ଦେଇଥିବେ ଯଦି ମଝିରେ, ଆପଣ 100 ଯାଏଁ ପହଞ୍ଚିପାରିବେନି, 100ଟା କମ୍ପ୍ଲିଟ୍ ହେବନି। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ଆକ୍ଚୁଆଲି କିଛି କରୁଛନ୍ତି, ଆଉ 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 ଦଳ ଏବେ ବାହାରିଛନ୍ତି, ମାନେ ଭଲ କଥା, ଦେଖନ୍ତୁ ମୋ ପୁଅ ବର୍ତ୍ତମାନ ବାନ୍ତି କଲା, ମୁଁ ବର୍ତ୍ତମାନ ତାକୁ ମେଡ଼ିସିନ୍ ଦେଲି, ଆଉ ବର୍ତ୍ତମାନ ସିଏ ଯାଇଥିଲେ ମେଡ଼ିକାଲ, ସିଏ ଆସିଲେ, ମୋ ଶାଶୁଙ୍କ ଶାଢ଼ୀ ଶୁଖୁଛି ଦେଖନ୍ତୁ, ମୋ ଶାଢ଼ୀ ଆସିଛି ଦେଖନ୍ତୁ, ମୋ ଶାଢ଼ୀ ମୋତେ 3 ଖୁସି ହେଇକି ପପି ଦେଲା। ତ ଏଇ ଜିନିଷଗୁଡ଼ାକୁ ଆମେ ଦେଖିବା କଥା ନୁହଁ, ରେଗୁଲାର ଲାଇଫ୍ କାହିଁକି ସମସ୍ତେ ଆମେ ଦେଖିବା? ଆମେ କିଛି ଅଲଗା କଥା ଦେଖିବା, ମୁଁ ଗୀତ ଗାଇପାରୁଛି ଦେଖେଇବି, ମୁଁ କ୍ରାଫ୍ଟ କରିପାରୁଛି ଦେଖେଇବି, ମୁଁ ଆର୍ଟ କରିପାରୁଛି ଦେଖେଇବି, ମୁଁ କାନ୍ଥରେ ଚିତ୍ର କରି ଶିଖିଛି ସେଇଟା ଦେଖେଇବି, ମୁଁ ଶଢ଼େଇରେ ଗୋଟେ କ'ଣ କରି ଶିଖିଛି ଦେଖେଇବି, ଆସନ ବୁଣିବା ଦେଖେଇବି, ଏଇସବୁ ନ ଦେଖେଇକି ଯେ ଗୀତ ନାଚିବା ବି ଜାଣିଛି ଦେଖେଇବି, କିନ୍ତୁ ଖାଲି ଏଇ ଦେଖନ୍ତୁ ମୋ ଶାଳୀ ଆଇଛି, ଆଜି ତା'ର ଦାନ୍ତ ଅପରେସନ୍ ହେବ, ସିଏ ବାହାରିଛି ମେଡ଼ିକାଲ ମୋ ପଛରେ ବଇଛି, ବାଟରେ ଗଲାବେଳେ ଆକ୍ସିଡେଣ୍ଟ ହେଲା, ଦେଖନ୍ତୁ ତା ଗୋଡ଼ କେମିତି ହେଇଯାଇଛି, ସେ ସାଙ୍ଗେ ସାଙ୍ଗେ ଗୋଡ଼ଟାକୁ ଏମିତି ଟେକିକି ଦେଖୁଥିବ, ଓ ମାଇ ଗଡ୍, ବହୁତ କଷ୍ଟ ଲାଗୁଛି ମୋତେ, ଏଇ ଜିନିଷଗୁଡ଼ା ଅନରିଆଲିଷ୍ଟିକ୍ ଲାଗେ। ମାନେ କାହିଁକି ଏତେ ପର୍ସନାଲ୍ ଲାଇଫ୍କୁ ଦେଖିବ? ଏଥିରେ ବି କିଛି ଫେମସ୍ ହେବାର ନାହିଁ, କେତେଜଣ ହେଇଛନ୍ତି କିନ୍ତୁ ସମସ୍ତେ ତ ହେଇପାରିବେନି ନା। ମୁଁ କାହିଁକି ମୋ ଘର ଝିଅ ବୋଉଙ୍କୁ ନେଇକି ମୋବାଇଲ୍ରେ ଦେଖେଇବନି? ଆଉ ଗୋଟେ ଗୋଟେ ମୋତେ ବହୁତ ଶକ୍ତ ଭାବରେ ଆଘାତ ଲାଗେ, ଯେ ଗୋଟେ ଧର ମୋ ଜେଜେମା, ସିଏ ଜାଣିଛି କି ସୋସିଆଲ୍ ମିଡ଼ିଆ ବିଷୟରେ କିଛି? ସିଏ ତା'ର ଲୁଗା ପାଲଟୁଛି, ମୁଁ ଯାଇ ତା'ର ଭିଡ଼ିଓ କଲି, ଦେଖନ୍ତୁ ମୋ ଜେଜେମା ବର୍ତ୍ତମାନ ଲୁଗା ବଦଳୁଛି, ଜେଜେମା କ'ଣ କହିବୁ, ସେ କହୁଥିବ ଜଗଣିଖିଆ ସେପଟକୁ ଯାଉନୁ, ସେପଟକୁ ଯାଉନୁ, ଏଠି ଏଠି କ'ଣ ଦେଖାଉଛୁ, କି ନଙ୍ଗଳା ନୃତ୍ୟ ଦେଖାଉଛୁ ଏଠି? ସେଇ ଜିନିଷଟା ମୋତେ ଭଲ ଲାଗେନି, ଯେ ଯେଉଁମାନେ ଜାଣିନାହାନ୍ତି ସୋସିଆଲ୍ ମିଡ଼ିଆ ବିଷୟରେ ସେମାନଙ୍କୁ ପୁରେଇବାନି। ବୋଉ କିଛି ଜାଣିନି, ମୋ ବୋଉର ବି ଗୋଟେ ଷ୍ଟାଇଲ୍ ଅଛି ନା ନାହିଁ? ମୋ ବୋଉ ଅଳ୍ପ ପାଠ ପଢ଼ିଥାଉ, ଭଲ ପାଠ ପଢ଼ିଥାଉ,
କି ମୋ ବୋଉ ଉଚ୍ଚ ଶିକ୍ଷିତ ହୋଇଥାଉ, ମୋ ବୋଉ ଗାଁରେ ରହୁଥିବା ଲୋକଟା ମାନେ ସେତେ ବି ଫ୍ୟାସନ୍ ବିଷୟରେ ସେ କିଛି ଜାଣିନି, ମୁଁ ହଠାତ୍ ତାକୁ ଗୋଟେ ମୋବାଇଲ୍ରେ ଦେଖେଇଦେଲି, ତାର ବି ତ ଇଚ୍ଛା ଥିବ ନା କି ମୁଁ ଚୁଟିଟା କୁଣ୍ଡେଇବି କି ଶାଢ଼ୀ ଖଣ୍ଡେ ପିନ୍ଧିବି, ହଠାତ୍ ମୁଁ ଗଲି ଦେଖନ୍ତୁ ମୋ ବୋଉ ରୋଷେଇ କରୁଛି, ମୋ ବୋଉର କ'ଣ କିଛି ନାହିଁ, ମୁଁ ଯେମିତି ସଜବାଜ ହେଇକି ଆସୁଛି ମୁଣ୍ଡ କୁଣ୍ଡେଇକି ବ୍ଲଗ୍ଟା କରୁଛି, ସେମିତି ମୋ ବୋଉକୁ ବି ସଜବାଜ କରି ବସେଇବି ନା, ସମସ୍ତଙ୍କର କିଛି ଗୋଟେ ନିଜସ୍ୱ କଥା ଅଛି, ହୁଏତ ମୁଁ କରିଦେଇପାରେ, ଗାଁରେ ଗୋଟେ ମଉସା ଯାଉଛି ନୁଗି ପିନ୍ଧି ତାକୁ ମୁଁ ଦେଖେଇଦେଲି, ହଜାର ଲୋକ ଦେଖିଲେ ଅଛି ନା ନାହିଁ, ସବୁ ଜିନିଷକୁ ଆମେ ଦେଖେଇ ହେବନି, କଥାଟା କହନ୍ତିନି ପୁଅ ପିଲାଟା କେମିତି ଜନ୍ମ ହେବ ତା ବାପା ଜାଣିଛି ମୁଁ ବି ଜାଣିଛି, କିନ୍ତୁ ଖୋଲାଖୋଲି ଆଲୋଚନା କରାଯାଇପାରେନି। ଶେଷରେ ଗୋଟେ ଶେଷ କମେଡ଼ି ଦର୍ଶକଙ୍କ ପାଇଁ, ଦର୍ଶକଙ୍କ ପାଇଁ ଶେଷ କମେଡ଼ି, ଗୋଟେ ବୁଢ଼ୀ ଲୋକଟେ ଥରେ ଭୁବନେଶ୍ୱରରୁ ବାଲେଶ୍ୱର ତା ଝିଅ ଘରକୁ ଯିବ ବୋଲି ବାହାରିଲା, ହେଲା ତ ତା ପୁଅ ନେଇକି ଗଲା, ପୁଅ ନେଇଗଲା ଆଉ ବେଗ ପତ୍ର ଥୋଇଦେଲା, କହିଲା ବୋଉ ଇଏ ଗଲା କ'ଣ କହୁଛୁ ବାବଣ, ଆଚ୍ଛା ବୁଢ଼ୀ ଲୋକ ଗୋଟେ ଆଗରୁ ଛୁଆ ପିଲାଙ୍କୁ ସବୁ ଜାଗୁଥିଲେ ତମ୍ପ ଧଣ୍ଡ ଶେଉଳ ନହେଲେ ଭାସିଆ ହଗୁରା ଏମିତି ସବୁ ଆଗରୁ ନାଁ ଥିଲା, ଭାସିଆ କ'ଣ କହୁଛୁ ନା ବୋଉ ଏଇଠି ବହ ଆଉ କଣ୍ଡକ୍ଟର ମୁଁ ପଇସା ଦେଇଛି, ଆଉ କଣ୍ଡକ୍ଟର କହିଲା ତ ମୁଁ ପଇସା ଦେଲି ମୋ ବୋଉ ବସିଛି ଠିକ୍ ଯାଜପୁର ପାଖରେ ଟିକେ ବୋଉକୁ ମନେ ପକେଇଦେବ, ଏଠୁ ବସ୍ ଚାରି ହାତେ ଯାଇଛି, ବୁଢ଼ୀ କହିଲା ପୁଅ କଣ୍ଡକ୍ଟର ପୁଅ ଏ ଯାଜପୁର ହେଲାଣି, ଇଏ କହିଲା ମାଉସୀ ଚାରି ହାତେ ଗଡ଼ିଛି ଜଷ୍ଟ ବାଣୀ ବିହାର, ଯାଜପୁର ହେଲେ ମୁଁ କହିବି ବହ କିଛି ବାଟ ଗଲା, ପୁଅ ହଁ ଯାଜପୁର ହେଲାଣି ନା ମାଉସୀ କଟକ ଯାଜପୁର ହେଇନି, ଏମିତି ହଉ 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 ସେ ସେଟା ବୁଢ଼ୀଟି ଶୋଇପଡ଼ିଛି, ତାକୁ ନିଦ ଲାଗିଯାଇଛି, ସେଠୁ ବସ୍ ଯାଜପୁର ଟପି ଭଦ୍ରକ ଛୁଇଁଲାଣି ପାଖାପାଖି, ମାନେ ପାଣିକୋଲି ଫାଣିକୋଲି ଟପିକି ପଳେଇଲାଣି, କିଛି ସମୟ ପରେ କଣ୍ଡକ୍ଟର ମନେ ପଡ଼ିଲା କହିଲା ସାର୍ ସେ ବୁଢ଼ୀ ମୋତେ ବାଟରେ ଶହେ ଥର କହିଛି ସାର୍ ଯାଜପୁରରେ ଉଠେଇଦେବୁ, ଗଲା ମାରିଦେବ ବସ୍ ପଛା ପଛେ ପଛେ ପୁରା ଯାଜପୁର ଯାଇ ଗଲା, ଗଲା ପରେ ସେଠୁ ମାଉସେ ଉଠୁ ଯାଜପୁର ହେଲା, ଯାଜପୁର ହେଲା ହଉ ହଉ ଆ ମାଉସୀ ଓହ୍ଲଉନ୍ ମୁଁ କ'ଣ ଯାଜପୁରରେ ଓହ୍ଲେଇବି, ସେ ବଡ଼ ବୋଉ କହିଲା ଯାଜପୁର ହେଲେ ଟିକେ ଫୁଟା ପାଣି ପିଇବ, ଖୋଲିକି ଟିକେ ପାଣି ପିଇଦେବ ତାର ବନ୍ଦ କର, ଚାଲ ଚଲା ଯିବା ସାଙ୍ଗ ହେଇକି। ଆପଣ ଦେଖୁଥିଲେ ଆମ ସହିତ ଆଜି ଥିଲେ ଷ୍ଟାଇଲିଷ୍ଟ ଟୁକୋନା, ମୋ ସହ ଆପଣମାନେ ବି ହସି ହସି ବେଦମ ହେଇସାରିଥିବେ, ଆଶା କରୁଛି ଆଜିର ଏପିସୋଡ଼ ଟିକେ ଆପଣମାନଙ୍କୁ ଖାସ୍ ଲାଗିଥିବ।